ଦେଖିଲି ଏଣ୍ଡୁକା ଗୋଟେ କିଏ ବିକିଦେଲା ଭାଇ, ତାକୁ ଫରୱାର୍ଡ଼ ହେଇଗଲା, ପୋଲିସ ଫରୱାର୍ଡ଼ କରୁଛି। ଏ ହଜାର ହଜାର ଗୋବଂଶଙ୍କୁ ଯେଉଁଥିରେ ଦୁଇଟା ତିନିଟା ଗୋରୁ ଯିବା କଥା ସେଥିରେ ପାଞ୍ଚ ପଚାଶ ଶହେ ଗୁଆଇକି ନେଉଛନ୍ତି। ଯେଉଁ ଯନ୍ତ୍ରଣାଦାୟକ ଆପଣ ଦେଖିବେ, ମୋ କତିରେ ବହୁତ ଭିଡ଼ିଓ ଅଛି, ନାକରୁ ଆଉ ଶିଙ୍ଗର ଚାରି ଗୋଡ଼ ଦେଇ ବାନ୍ଧିକି ଟାଙ୍ଗିକି ଯେମିତି ବୁରା ଉପରେ ବୁରା ମାଲ ଲଦା ହେଇକି ଯାଏ, ସେମିତି ଗାଈଙ୍କି ନିଆହେଉଛି। ଆଜ୍ଞା, କିଛି ପ୍ରଶାସନ ନିରବ, ଇଏ କେନ୍ଦ୍ର ସରକାର ନିରବ, ଇଏ ରାଜ୍ୟ ସରକାର ନିରବ, ପ୍ରଶାସନ ନିରବ, ସବୁ ଆଜ୍ଞା ନିରବ। ଦେଖନ୍ତୁ, ଆଜି ଆମେ ଆସିଛୁ ରୁଦ୍ରାଶ୍ରମ ଗୋଶାଳା, ଗୋମାତା ଓ ରଘୁନାଥଜୀଉ ସେବା ପରିଚାଳନା ରୁଦ୍ରାଶ୍ରମ ଗୋଶାଳା ଚାରିଟେବୁଲ ଟ୍ରଷ୍ଟ ମୈତାପୁର, ମ୍ୟାନେଜମେଣ୍ଟ ବାଇ ରୁଦ୍ରାଶ୍ରମ ଗୋଶାଳା ଚାରିଟେବୁଲ ଟ୍ରଷ୍ଟ ମୈତାପୁର, ସ୍ଥାନ ମୈତାପୁର ସିମିଳିଆ ବାଲେଶ୍ୱର ଓଡ଼ିଶା। ବଡ଼ ପାଣି ଟାଙ୍କି ଏବଂ ଏହି ଗୋଶାଳାଟି ଏକ ଆଶ୍ରମର ପରିସର। ଏ ଆଶ୍ରମରେ ଅନେକ ସଂଖ୍ୟକ ଗୋମାତା ଅଛନ୍ତି, ସେମାନଙ୍କର ସେବା ଶୁଶ୍ରୂଷା ସବୁ କରାଯାଉଛି। ମୁଁ ଚାଲିଗଲି, ଟିକେ ଅର୍ଜେଣ୍ଟ କାମ ଥିଲା, ଗୋଟେ ଉପଲବ୍ଧି ଆସନ୍ତୁ ଥରେ ଆମର ଏଇ ଆଶ୍ରମକୁ, ରୁଦ୍ରାଶ୍ରମ ଗୋଶାଳା ମୈତାପୁର। ଇଏ ଫାଇଭ ଷ୍ଟାରର ସୁଖ ନ ଦେଇପାରେ, କିନ୍ତୁ ପ୍ରାଣୀମାନଙ୍କ ପ୍ରତି ଭଲ ପାଇବା ଏକ ନିଦର୍ଶନ ଏବଂ ତାଙ୍କ ସହିତ ଟାଇମ୍ ବିତେଇବା ଏବଂ ତାଙ୍କ ସହିତ ସେମାନେ କଥା ହୁଏତ ନ କହିପାରନ୍ତି, କିନ୍ତୁ ମଣିଷର ଭାବନାକୁ ହୁଏତ ସେମାନେ ବୁଝିପାରନ୍ତି। ତେଣୁ ଆସନ୍ତୁ ଥରେ ଗୋଟାଏ ଦିନ ଏ ଆଶ୍ରମରେ ବିତାନ୍ତୁ, ଏ ଗୋମାତାମାନଙ୍କ ସହିତ ବିତାନ୍ତୁ, ଶାନ୍ତି ଲାଗିବ। କାରଣ ଈଶ୍ୱରଙ୍କୁ ଯଦି ଖୋଜିବାର ଅଛି, ଈଶ୍ୱରଙ୍କୁ ଯଦି ଦେଖିବାର ଅଛି, ତେବେ ଜୀବ ଦେହରେ ଈଶ୍ୱରଙ୍କୁ ଦେଖନ୍ତୁ, ବା ଯିଏ ବଞ୍ଚିଛି ତା ଦେହରେ ଈଶ୍ୱରଙ୍କୁ ଖୋଜନ୍ତୁ। ଆପଣ ଯଦି କାଠ ପଥରରେ ଈଶ୍ୱରଙ୍କୁ ଖୋଜିବେ ଆଉ ଜୀବଙ୍କୁ ଛାଡ଼ିଦେବେ, ତାହେଲେ ବଡ଼ ଭୁଲ ହେଇଯିବ। କାହିଁକି ନା ଅତିଗୁଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଧିକାରଣ। ସିଏ ତ କହିପାରିଥାନ୍ତେ କାଠ ପଥରେ ନାରାୟଣ ବସନ୍ତି ଅନାଧିକାରଣ, ସେ କାହିଁ କହିଲେ ଜୀବ ଦେହରେ ପରମ ଅଛି, ଜୀବ ଦେହରେ ସତ୍ତା ଅଛି। ଦେଖନ୍ତୁ ମୋ କଥା ସବୁ ଶୁଣୁଛନ୍ତି, ବୋଧହୁଏ ସବୁ ମାଡ଼ି ଆସିଲେ ମାଡ଼ିକି। କିନ୍ତୁ ରୁଦ୍ରାଶ୍ରମରେ ପୂଜା ପାଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ତାଙ୍କ ସହିତ ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ତାଙ୍କର ଭକ୍ତ ପ୍ରଭୁ ହନୁମାନ ଏବଂ ତାଙ୍କ ସହିତ ଶାଳଗ୍ରାମ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି, ଆଣ୍ଠୁଆ ଗୋପାଳ ପୂଜା ପାଉଛନ୍ତି। ରୁଦ୍ରାଶ୍ରମ ଗୋଶାଳାରେ ମହାପ୍ରଭୁ ବିଜେ କରିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଦେବଦେବ ମହାଦେବ, ବୃଷଭ ବାହନଂ ଚୈବ ବାସୁକି କଣ୍ଠଭୂଷଣ, ବାମଶକ୍ତି ଧରଂ ଦେବ ବକାରାୟ ନମୋ ନମଃ, ସେ ମଧ୍ୟ ପୂଜା ପାଉଛନ୍ତି। ଆମେ ଆଜି ଆସିଛୁ ଏକ ଅଲୌକିକ, ଏକ ସୁନ୍ଦର ଅନୁଭୂତି ନେଇ ଆମେ ଏଠୁ ଯିବୁ। ଈଶ୍ୱରଙ୍କ ଦର୍ଶନ ମଧ୍ୟ କଲୁ, ଜୀବସତ୍ତାରେ ମଧ୍ୟ ଈଶ୍ୱରଙ୍କୁ ଆମେ ଦେଖିପାରିଲୁ, ଅନୁଭବ କରିପାରିଲୁ। ଏହାଠୁ ଆଉ ଭଳି ମାନେ ସୌଭାଗ୍ୟର କଥା ବା ଭାଗ୍ୟର କଥା ଆଉ କ'ଣ ହେଇପାରେ? ଦେଖନ୍ତୁ, ଆଶ୍ରମ ଭିତରେ କାର୍ଯ୍ୟରତ ମୁଖ୍ୟ ଆମର ଯିଏ ସନ୍ନ୍ୟାସୀ ଶ୍ରୀଯୁକ୍ତ ରାମାନୁଜ ରାମଚନ୍ଦ୍ର ଦାସ, ଆଉ ଆପଣ କେତେ ବର୍ଷ ହେଲା ଅଛନ୍ତି? ମୁଁ ଗୋଶାଳା ତ ଛଅ ବର୍ଷ ହେଲା ଚାଲିଛି ଆଉ। ଆଜ୍ଞା, ଏହା ପୂର୍ବରୁ ଆଶ୍ରମରେ ଥିଲି। ଆଶ୍ରମ କେଉଁ ଆଶ୍ରମରେ ଥିଲେ? ରୁଦ୍ରାଶ୍ରମ କେଉଁଠି? ସେଟା ମୈତପୁର ଛକରେ, ଏଇଟା ଗୋଶାଳା, ସେଇଟା ଆଶ୍ରମ ଆଉ। ଆଜ୍ଞା, ଆପଣଙ୍କର ଗୁରୁ କିଏ? ସ୍ୱାମୀ ରାମାନନ୍ଦ ପୁରୀ ମହାରାଜ, ଆଉ ମୋର ଗୁରୁ ଜିଓର ସ୍ୱାମୀ ରାମେଶ୍ୱରମ ତାମିଲନାଡ଼ୁ। ଆଜ୍ଞା, ଆପଣ ତାଙ୍କରି ପାଖରେ ଶିକ୍ଷା ଦୀକ୍ଷା ସବୁ କିଛି? ସନ୍ନ୍ୟାସ ଦୀକ୍ଷା ତାଙ୍କ ତ ନେଇଛି ଆଉ।
ସଂସାର ପ୍ରତି ମୋହ ତ୍ୟାଗ କରି ଏମିତି ଗୋମାତାଙ୍କ ପ୍ରତି ସେବା, ଇଏ ମାନେ କେବେଠୁ ଆସିଲା ମନ ଭିତରେ? ସଂସାର ମୋର ତ କେହି ନାହାନ୍ତି, ପିଲାପିଲି ନାହାନ୍ତି, ଆଉ ଗୋମାତା ପ୍ରତି ମୁଁ ଯେତେବେଳେ ଆସ୍ଥା ଚ୍ୟାନେଲରେ ଗୋପାଳମଣି ମହାରାଜଙ୍କର ଗୋମାତାର ଯେଉଁ ପ୍ରବଚନ ମୁଁ ଶୁଣିଲି, ମୋତେ ସେ 2000 ମସିହାରେ ଯେତେବେଳେ ମୁଁ ଶୁଣୁଥାଏ ଆସ୍ଥା ଚ୍ୟାନେଲରେ, ମୋର ଗୋଟେ ସେଇଦିନ ସେମିଠୁ ଗୋଟେ ଗୋମାତାଙ୍କୁ ସେବା କରିବା ପାଇଁ ମୋର ଗୋଟେ ମନ ଭିତରେ ଗୋଟେ ସ୍ପୃହା ଆସିଥିଲା, ଏବଂ ମାନେ ମୁଁ ଗୋଟେ ଅନୁଭବ କଲି ମୋ ଜୀବନରେ କେହି ତ ମୋର ନାହାନ୍ତି, ମୁଁ ଗୋଟେ ଯଦି ଗୋମାତା କିଛି ସେବା କରିପାରିବି ମୁଁ ନିଜକୁ ଧନ୍ୟ ମନେ କରିବି, ଏଇଥିପାଇଁ ମୋର ଗୋମାତା ପ୍ରତି ଗୋଟେ ଶ୍ରଦ୍ଧା ଆଉ ଭକ୍ତି ଆସିଥିଲା। କେମିତି ପୁଣି ଆସିକି ଏଠି ଜାଗାରେ? ଏଠି ବହୁତ କଷ୍ଟରେ ଭଗବାନ ସେଇ ଗୋମାତା ଆଶୀର୍ବାଦରେ ଏଠି ଜାଗା ମୋତେ କିଛି ମିଳିଲା। ମିଳିଲା ପରେ ଗୋଶାଳା ନିର୍ମାଣ କଲି, 18 ଗୁରୁ ଥିଲେ, ତାପରେ ଧୀରେ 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 ବର୍ତ୍ତମାନ ସହସ୍ରାଧିକ ଗୁରୁ ଅଛନ୍ତି, ସେବା କରୁଛି ଆଉ। ଆଜ୍ଞା, ବର୍ତ୍ତମାନ ଯୋଉ ଗୁରୁମାନଙ୍କର ଯୋଉ ସେବା ପାଇଁ କେମିତି କ'ଣ ମାନେ ଭିକ୍ଷାରେ ଚାଲିଛି? ଆପଣମାନଙ୍କ ଭଳି ଲୋକ ଯୋଉମାନେ କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ଗୋଖାଦ୍ୟ ବି ମାସକୁ ମାସ ବି ଦେଉଛନ୍ତି, ଆଉ ମାଗୁଛି ମୁଁ ସମସ୍ତଙ୍କୁ ଯିଏ ଯାହା ପାରୁଛି ଦେଉଛନ୍ତି, ଏଇ ହିସାବରେ ଚାଲିଛି ଆଉ, ଏଇଭଳି ଭାବରେ ଗୋ ସେବା ଚାଲିଛି ଆଉ। ଅଫସୋସ୍ କ'ଣ ରହୁଛି ମନ ଭିତରେ? ଅଫସୋସ୍ ମାନେ ମୁଁ ଅଫସୋସ୍ ଏଇଆ ମନ ଭିତରେ ରହୁଛି ଯେ ମୁଁ ଠିକ୍ସେ ଗୋମାତାଙ୍କୁ ଯେଉଁଭଳି ଭୋଜନ ସେବା ଯେଉଁଟା ଆମେ ଖାଲି ବଞ୍ଚେଇକି ରଖୁଛୁ, ତାଙ୍କୁ ଗୋଟେ ଭୋଜନ ଦେଇକି ଖାଇ ପିଇକି ବଞ୍ଚେଇକି ରଖୁଛୁ, ବାସ୍ତବ ସେବା ତାଙ୍କୁ ଯେଉଁ ପରିମାଣରେ ଖାଦ୍ୟ ଦରକାର ଆମକୁ ସେଇ ପରିମାଣରେ ମିଳୁନି, ଆମେ ଦେଇପାରୁନୁ ଆଉ, ଏ ଅଫସୋସ୍ ଆଉ। କ'ଣ ଚାହିଁବେ ଜନସାଧାରଣଙ୍କ ପାଖରୁ ବା ସରକାର? ଜନସାଧାରଣଙ୍କ ଠାରୁ ଚାହୁଁଛି ଏହା ନିବେଦନ କରୁଛି, ଯେଉଁମାନେ ବାର୍ଥଡେରେ କେକ୍ କାଟୁଛନ୍ତି, ତାଙ୍କ ପିତୃ ମାତା ମୁଁ ଯେଉଁ ଏକାଦଶ କାର୍ଯ୍ୟ ବା ପୁଣ୍ୟତିଥିରେ ଯେଉଁମାନେ ବହୁ ପଇସା ଖର୍ଚ୍ଚ କରୁଛନ୍ତି, ମାନେ ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚ କରୁଛନ୍ତି, ସେମାନେ ଯଦି କିଞ୍ଚିତ ମାତ୍ର ଗୋଶାଳାକୁ ଗୋ ଖାଦ୍ୟ ବାବଦରେ ଦିଅନ୍ତେ, ସେ ବହୁତ ପୁଣ୍ୟ ଅର୍ଜନ କରନ୍ତେ ଏବଂ ଗୋମାତାମାନେ ମଧ୍ୟ ସୁରକ୍ଷିତ ଭାବରେ ରହନ୍ତେ। ଜନସାଧାରଣଙ୍କୁ ତ ଏଇଆ ଚାହୁଁଛି, ଆଉ ସରକାରଙ୍କୁ ନିବେଦନ କରୁଛି ପ୍ରତ୍ୟେକ ପଞ୍ଚାୟତରେ କମ୍ସେ କମ୍ 100-200-300 ଗାଈ ରଖିବା ପାଇଁ, ଗୋବଂଶ ରକ୍ଷା କରିବା ପାଇଁ ଗୋଶାଳା ଗୋଟେ ନିର୍ମାଣ କରନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ପଞ୍ଚାୟତରେ ଯଦି ଗୋଟିଏ ଗୋଶାଳା ଖୋଲା ହୁଅନ୍ତା, ତାହେଲେ ସବୁ ଗୁରୁ ସୁରକ୍ଷିତ ଭାବରେ ରୁହନ୍ତେ, ସବୁ ଗୋବଂଶ ସୁରକ୍ଷିତ ଭାବରେ ରୁହନ୍ତେ, ଆଉ ଏଇ କୌଣସି ହାତକୁ ଯାଆନ୍ତେନି କଟା ହେବା ପାଇଁ। ବାଘର ସୁରକ୍ଷା ପାଇଁ ସରକାର ବହୁତ ଚିନ୍ତିତ, କିନ୍ତୁ ଗୋ ସେବା ପାଇଁ ବା ଗୋ ରକ୍ଷା ପାଇଁ କେବେ ବି ମାନେ ସରକାରଙ୍କର ଯୋଉ କୁହନ୍ତି ନା ତାଙ୍କ ଚିନ୍ତାଧାରାଟା ସେଠି କାହିଁ ବନ୍ଦ ହେଇଯାଇଛି? ସେଇଟା ତ ହଉଛି, ତ ଗୋଟେ ସାଧାରଣ ଜିନିଷ ଗୋଟେ କିଏ ଗୋଟେ ମଝିରେ ପେର ଦେଖିଲି ଏଣ୍ଡୁକା ଗୋଟେ କିଏ ବିକିଦେଲା, ତାକୁ ଫରୱାର୍ଡ ହେଇଗଲା, ପୋଲିସ ଫରୱାର୍ଡ କରୁଛି, ଏ ହଜାର ହଜାର ଗୋବଂଶଙ୍କୁ ଯେଉଁଥିରେ 2-3 ଗୁରୁ ଯିବା କଥା ସେଥିରେ 5-50-100 ଗାଈକି ନେଉଛନ୍ତି, ଯେଉଁ ଯନ୍ତ୍ରଣା ଦାୟକ ଆପଣ ଦେଖିବେ, ମୋ କତିରେ ବହୁତ ଭିଡ଼ିଓ ଅଛି, ନାକର ଆଉ ଶିଙ୍ଗର 4 ଗୁଡ଼ ଦେଇ ବାନ୍ଧିକି ଟାଙ୍ଗିକି ଯେମିତି ବୁରା ଉପରେ ବୁରା ମାଲ ଲଦା ହେଇକି ଯାଏ, ସେମିତି ଗାଈଙ୍କି ନିଆହେଉଛି। ଆଜ୍ଞା, କିଛି ପ୍ରଶାସନ ନିରବ, ଇଏ କେନ୍ଦ୍ର ସରକାର ନିରବ, ଇଏ ରାଜ୍ୟ ସରକାର ନିରବ, ପ୍ରଶାସନ ନିରବ, ସବୁ ଆଜ୍ଞା ନିରବ, କେବଳ ପଇସା ରୋଜଗାର କରିବା ପାଇଁ ଏସବୁ ଆଜ୍ଞା ଚାଲିଛି। ରାଜନୀତି ଟାଇମ ଆସିଗଲେ, ଇଲେକ୍ସନ ଟାଇମ ଆସିଲେ ଗୋବଂଶ ରକ୍ଷା କରିବା, ଗୋ ରକ୍ଷା ପାଇଁ ପ୍ରବଳ ଭାଷଣ ଚାଲେ ଚାଲେ। ବାଛିର ତିନିଟା ଗୁଡ ମାତ୍ର ତିନିଟା ଗୁଡ ଜନ୍ମରୁ ଆ ଜନ୍ମରୁ ତିନିଟା ଗୁଡ, ଆହୁରି ବି ଆମର ତିନି ଗୁଡିଆ ଭିତରେ ବହୁତ ଅଛନ୍ତି। କଣ ୟାର ବିଶେଷତ୍ୱ କୋଉଠୁ ଆଇଲା? ଇଏ ତା ମାଲିକ ତାର ଗୋଟେ ଜଣେ ଜନ୍ମ ତାର ଥିଲା, ସେ ଆଣିକି ଦେଇଗଲା, ଆଉ ଆମେ ଗୋଶାଳା କରିଛୁ ଯେତେବେଳେ ଆଉ କ'ଣ କରିବୁ, ତିନି ଗୁଡ଼ିଆ ରଖିବୁ, ଚାରି ଗୁଡ଼ିଆ ରଖିବୁ, ସବୁକୁ ରଖିବୁ, କ'ଣ କରିବୁ। ବନ୍ଧୁ, ପ୍ରଶାସନ ସବୁ ପ୍ରାଣୀମାନଙ୍କର ସୁରକ୍ଷା କରୁଛି, ବାଘର ହାତୀର ଅଭୟାରଣ୍ୟ ଭିତରେ କେତେ ହରିଣ ରହିଲେ କ'ଣ କଲେ ସମସ୍ତଙ୍କର ସୁରକ୍ଷା ରହୁଛି। ଯଦି ଗୋଟେ ହରିଣ ମାରିବ ତାହେଲେ ତୁମକୁ ଜେଲ୍ ହେଇଯିବ, ଜରିମାନା ମଧ୍ୟ ହେବ, କିନ୍ତୁ ଗୋ ସେବା କ୍ଷେତ୍ରରେ ବା ଗୋ ରକ୍ଷା କ୍ଷେତ୍ରରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସମସ୍ତେ ସ୍ଥାଣୁ ହେଇଯାଇଛନ୍ତି। ତେଣୁ ଯଦି ଏ ରୁଦ୍ରାଶ୍ରମ ଗୋଶାଳାଟି ବାବାଜୀ ମହାରାଜଙ୍କର ପ୍ରଚେଷ୍ଟାରେ ଆଜି 6 ଧରି ଚାଲିଛି, ତାହେଲେ ଆପଣମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ ଅଧମ ଶଙ୍କର ଓମ୍ ଶରଣ, ତାର ନିଜ ତରଫରୁ ଯେତିକି ଯତ୍କିଞ୍ଚିତ ସେ ମଧ୍ୟ ନିଜର ଦାନ କରିଛି, ଏବଂ ଆପଣମାନଙ୍କୁ କରପତ୍ର ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କର ଯଦି କିଛି କିଛି ସହାୟତା ତାଙ୍କୁ ମିଳିପାରିବ,
ସେଇ ରୁଦ୍ରାଶ୍ରମ ଗୋଶାଳା ଯେଉଁ ବୋର୍ଡ଼ ଅଛି ସେଥିରେ ସେ ନମ୍ବର ଅଛି, ସେ ନମ୍ବରରେ ଆପଣ ତାଙ୍କୁ ଫୋନ୍ କରିପାରିବେ, ଯୋଗାଯୋଗ କରିପାରିବେ, କିମ୍ବା ନିଜେ ଯାଇକି ମଧ୍ୟ ସେ ଆଡ୍ରେସ୍ରେ ଗୋଶାଳା ଆଶ୍ରମରେ ବୁଲିକି ମଧ୍ୟ କିଛି କିଛି ଆପଣ ଯଦି ଦାନ କରନ୍ତି ବା ପ୍ରୋତ୍ସାହନ କରନ୍ତି ତାହେଲେ ଏ ଗୋମାତା ନିଶ୍ଚୟ ଭାବରେ କିଛି ଉପକୃତ ହୁଅନ୍ତେ, ଖାଇବାକୁ ପାଆନ୍ତେ। ଯଦି ଈଶ୍ୱରଙ୍କୁ ଦେଖିବାର ଅଛି, ମୁଁ ବାରମ୍ବାର ଗୋଟିଏ କଥା ଉପରେ ଜୋର ଦେଉଛି, ଜୀବଦେହରେ ଈଶ୍ୱରଙ୍କୁ ଖୋଜିବାକୁ ବା ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ ଗୋମାତା ଆପଣ ମାତା ହିସାବରେ ତାଙ୍କୁ ପୂଜା କରୁଛନ୍ତି ଏବଂ ସେ ଜଣେ ଜୀବ, ଜୀବ ବହିଛି ତ ସହିତ ଜୀବନ ନିର୍ବାହ ପାଇଁ, ଜୀବ ବହିଛି ମାନେ ଜୀବନ ନିର୍ବାହ ପାଇଁ ନିହାତି ଭାବରେ ଖାଦ୍ୟ ତାକୁ ଦରକାର ବା ସେ ଖାଇବା ଦରକାର। ତେଣୁ ଆପଣମାନଙ୍କର ଆପଣଙ୍କ ମହନୀୟତାରେ ମହାନ ଆଦର୍ଶକୁ ପାଥେୟ କରି ସେଇ ରୁଦ୍ରାଶ୍ରମ ଗୋଶାଳାଟିକୁ ଟିକେ ସାଦର ଦୃଷ୍ଟିରେ ଅନେଇବେ ବା ନିଜର ଭାବିକି ଅନେଇବେ, ତାହେଲେ ନିଶ୍ଚିତ ରୂପେ ସେ ଗାଈଗୋରୁଙ୍କର ଦୁଃଖ ଦୂର ହୋଇପାରିବ। ଆପଣମାନେ ଆପଣଙ୍କର ଯାହା କିଛି ଅବଦାନ ଟିକେ ରହୁ, ଗୋମାତାଙ୍କର ସେବା ଟିକେ କରନ୍ତୁ, କାରଣ ଜୀବଦେହରେ ଭଗବାନଙ୍କୁ ଦେଖିବାକୁ ବା ଈଶ୍ୱରଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏତିକି ପ୍ରୟାସ କରିବି, ଏତିକି ଆପଣମାନଙ୍କୁ ଅନୁରୋଧ କରିବି। ତ ଆମ ତରଫରୁ ଯେଉଁ ମିଡ଼ିଆ ଭାଇମାନେ ବା ଯେଉଁ ବନ୍ଧୁମାନେ ଆପଣମାନେ ସବୁ ଦେଖୁଛନ୍ତି, ଥରେ ଥରେ ଯାଆନ୍ତୁ ସେ ଆମର ଆଶ୍ରମକୁ ବା ଆମର ରୁଦ୍ରାଶ୍ରମ ଗୋଶାଳାକୁ। ଜୀବନରେ ଗୋସେବା କରନ୍ତୁ, ନିହାତି ଭାବରେ ଶାନ୍ତି ମିଳିବ ଆପଣଙ୍କୁ ଏବଂ ନିହାତି ଭାବରେ ତୃପ୍ତି ମିଳିବ। ଗୋହତ୍ୟା କରିବା ପାଇଁ ସରକାର ପାଖରୁ ଆରମ୍ଭ କରିକି ପ୍ରଶାସନିକ କଳ ସମସ୍ତେ ତତ୍ପର, କାରଣ 27,000 କୋଟି ଟଙ୍କାର ବେନିଫିଟ୍ ହେଉଛି ବାର୍ଷିକ। ଗୋ ରକ୍ଷା ପାଇଁ ଯଦି ଆପଣ ଆଉ ନ ବାହାରିବେ ତାହେଲେ ଗୋବଂଶ ଲୋପ ହୋଇଯିବ। ଆଶା କରୁଛି ଏ ଅଧମର କଥା ରଖିବେ ନିଶ୍ଚୟ। ନମସ୍କାର।